ଥିଲା ଖୁସି ଖବର ପୁଣି ଥରେ ଭତ୍ତା ବଢ଼ିଲା 3500 ଟଙ୍କା ଲେଖାଏଁ ଭତ୍ତା ହେଲା। ପୂର୍ବରୁ ଥିଲା 3000 ଏବେ 3500 ଟଙ୍କା ଲେଖାଏଁ ଭତ୍ତା ବଢ଼ିଲା। ଦେଖନ୍ତୁ କେଉଁମାନେ ଭତ୍ତା ପାଇବେ 3500 ଲେଖାଏଁ ଏବଂ କେଉଁମାନେ 3000 ଲେଖାଏଁ ଭତ୍ତା ପାଇବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ସବୁକିଛି ଜଣାଇବି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଦେଖିବା ଖୁସି ଖବର ଆସିଲା। ସାମାଜିକ ସୁରକ୍ଷା ଭତ୍ତା ହେବ 3500 ଟଙ୍କା। ବଢ଼ିଲା ଭତ୍ତା। ସାମାଜିକ ସୁରକ୍ଷା ଭତ୍ତା ବଢ଼ାଇଲେ ସରକାର। ସାମାଜିକ ସୁରକ୍ଷା ଭତ୍ତା ହେବ 3500 ଟଙ୍କା। ପୂର୍ବରୁ ଥିଲା 3000 ଏବେ 3500 ଟଙ୍କା। ଦେଖନ୍ତୁ କେଉଁମାନେ ପାଇବେ। ଖୁସି ଖବର ବଢ଼ିଲା ଭତ୍ତା। ସାମାଜିକ ସୁରକ୍ଷା ପାଇଁ ମୋହନ ସରକାର ବଢ଼ାଇଲେ ଭତ୍ତା। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କକୁ ମିଳିବ ବର୍ଦ୍ଧିତ ଭତ୍ତା ବୋଲି ଘୋଷଣା କଲେ ସରକାର। 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମ ପାଇବେ ବର୍ଦ୍ଧିତ ଭତ୍ତା, ମାନେ ବଢ଼ିଥିବା ଭତ୍ତା। 80 ବର୍ଷର ଉପରକୁ ଯେଉଁମାନଙ୍କୁ ହେଇଛି ସେମାନେ 3500 ଲେଖାଏଁ ଭତ୍ତା ପାଇବେ ଏବଂ ଭିନ୍ନକ୍ଷମ ବିଧବା ସେମାନେ ମଧ୍ୟ 3500 ଟଙ୍କା ଭତ୍ତା ପାଇବେ। 80 ବର୍ଷ ତଳକୁ ଯେଉଁମାନଙ୍କର ସେମାନେ କେବଳ 3000 ଲେଖାଏଁ ଭତ୍ତା ପାଇବେ। ସେହିପରି ଓଡ଼ିଶାରେ ଚାଷୀମାନଙ୍କ ପାଇଁ ଆସିଲା ନୂଆ ଯୋଜନା ସିଏମ୍ କିଷାନ। ପୂର୍ବରୁ ଥିଲା PM କିଷାନ ପ୍ରଧାନମନ୍ତ୍ରୀର, ଏବେ ଆସିଲା ସିଏମ୍ର ସିଏମ୍ କିଷାନ, ଚିଫ୍ ମିନିଷ୍ଟରଙ୍କ କିଷାନ ଯୋଜନା। ଏହି ଯୋଜନା ପାଇଁ ବଜେଟ୍ରେ 1935 କୋଟି ବ୍ୟୟ ବରାଦ କରାଯାଇଛି। ବଜେଟ୍ରେ ଚାଷୀଙ୍କ ପାଇଁ ସମୃଦ୍ଧ କୃଷକ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ବ୍ୟୟ ବରାଦରେ ହୋଇସାରିଛି। ସେହିପରି ଶ୍ରୀ ଅନ୍ନ ଅଭିଯାନ ପାଇଁ 649 କୋଟି ବ୍ୟୟ ବରାଦ ହୋଇଛି। ଶ୍ରୀ ଅନ୍ନ ଯୋଜନା ପୂର୍ବ ଯେଉଁଟା ଥିଲା ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଆହାର ଯୋଜନା, ସେଇଟା ବର୍ତ୍ତମାନ ଶ୍ରୀ ଅନ୍ନ ଯୋଜନା ନାମରେ ପରିଚାଳିତ ହୋଇସାରିଛି। ଦେଖନ୍ତୁ ଆପଣମାନେ ଜାଣିଛେ 3500 ଟଙ୍କା ଭତ୍ତା ବଢ଼ିଲା ପରେ ଆପଣ କିଭଳି କରୁଥିବେ। ତ ଆଗରୁ ଥିଲା 3000 ଏବେ 3500 ଲେଖାଏଁ ଭତ୍ତା ବହୁତ ସାରା ବଢ଼ିଛି। ମୋହନ ସରକାର ଆସିଲା ପରେ ଆମର ବହୁତ ସାରା ବଜେଟ୍ର ପରିବର୍ତ୍ତନ ଘଟିଛି। ଏବେ ଦେଖନ୍ତୁ